କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟା କଲା ପରେ କିଭଳି ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିଲା କ୍ରାଇମ୍ ରିପୋର୍ଟର ଶର୍ମିଷ୍ଠା ରାଉତ ତାର ସୂଚନା ମିଳିଛି। ନିଜେ କ୍ରାଇମ୍ ରିପୋର୍ଟିଂ କରୁଥିବାରୁ ବେଶ ଭଲ ଭାବେ ଶର୍ମିଷ୍ଠା ଜାଣିଥିଲା ପୋଲିସ କେଉଁ କେଉଁ ଦିଗରେ ତଦନ୍ତ କରିବ। ତେଣୁ ପ୍ରମାଣ ନଷ୍ଟ କରିବାକୁ ପୋଲିସକୁ ଶର୍ମିଷ୍ଠା ଯଥେଷ୍ଟ ଦିମାଗ ଲଗାଉଥିଲା। ବଲିଉଡ ଫିଲ୍ମ ଦୃଶ୍ୟମ ସିନେମାର ଫର୍ମୁଲାରେ ପ୍ରମାଣ ନଷ୍ଟ କରି ପୋଲିସକୁ ଓଲଟା ପାଲଟା ତଥ୍ୟ ଦେବାକୁ ଚେଷ୍ଟା କରୁଥିଲା ଶର୍ମିଷ୍ଠା। ନୟାଗଡ଼ରେ ଶବ ପୋତିଲା ପରେ ଶର୍ମିଷ୍ଠା ମୋବାଇଲ ଫୋନକୁ ସୁଇଚ୍ ଅଫ୍ କରି ଯାଜପୁର ଜାରକା ଛକରେ ଏକ ଚା ଦୋକାନରେ ମାନସର ମୋବାଇଲ ଛାଡ଼ି ଶର୍ମିଷ୍ଠା ଫେରାର ହୋଇଯାଇଥିଲା। ଧର୍ମଶାଳା ଥାନା ଅଞ୍ଚଳରୁ ଏହି ମୋବାଇଲ ଫୋନକୁ କ୍ରାଇମବ୍ରାଞ୍ଚ ଜବତ କରିଛି। ଶର୍ମିଷ୍ଠା ପ୍ରମାଣ ନଷ୍ଟ କରିବାକୁ ଜାରକା ଆସିଥିବା ବେଳେ ଟାଙ୍ଗି ଟୋଲ୍ଗେଟ୍ ପାସ୍ କରିଥିଲା। ଏହି ସମୟରେ ଶର୍ମିଷ୍ଠାର କାର୍ର ଚିତ୍ର ସିସିଟିଭିରୁ ସାମ୍ନାକୁ ଆସିଛି। ଟୋଲ୍ଗେଟ୍ରୁ ଏକ ଫୁଟେଜ୍ କ୍ରାଇମବ୍ରାଞ୍ଚ ସଂଗ୍ରହ କରିଛି। ଘଟିଥିବା ରୁମ୍ର 3D ଫଟୋଗ୍ରାଫି କ୍ରାଇମବ୍ରାଞ୍ଚ ସଂଗ୍ରହ କରିଥିଲା ବେଳେ ଏସବୁ ତଥ୍ୟ ଏହି କେସ୍କୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। କିନ୍ତୁ ପୂର୍ବରୁ ଚର୍ଚ୍ଚା ହେଉଥିବା ବଡ଼ ବଣିଆଙ୍କ ସମ୍ପୃକ୍ତିର ତଦନ୍ତ ବାଟବଣା ହୋଇଯାଇଛି। ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।